ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନ୍କୁ। ଆଜି ଆସନ୍ତୁ ବନେଇବା ଓଡ଼ିଶାର ଆଉ ଗୋଟେ ଅଥେଣ୍ଟିକ୍ ଫୁଡ଼୍, ଉଲର ଗୋଟେ ସୁନ୍ଦର ରେସିପିଟେ, ଉଲ ବେସର ଖଟା। ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ପ୍ରଥମେ ଆମେ ଏଠି ଉଲକୁ କାଟି ନେବା। ମୁଁ ଏଠି ଦେଖନ୍ତୁ 500 ଗ୍ରାମର ଉଲ ନେଇଛି। ଏଇଟା ଯେହେତୁ ବହୁତ ଟାଣ ହୋଇଥାଏ, ତେବେ କାଟିଲା ବେଳେ ଟିକେ ସାବଧାନରେ କାଟି ନେବା। ଏଇଟା କାଟିଲା ବେଳେ ହାତ କୁଣ୍ଡେଇ ହେଇଥାଏ, ତେବେ ହାତରେ ଟିକେ ତେଲ ଲଗେଇକି କାଟିବା। ଏଠି ଦେଖନ୍ତୁ, ମୁଁ ଏହାର ଚୋପା ବାହାର କରିନେଉଛି। ଆପଣ ଚାହିଁଲେ ବଡ଼ ବଡ଼ ପିସ୍ କରିକି ଚୋପା ସହିତ ମଧ୍ୟ ସିଝେଇ ପାରିବେ ଏବଂ ପରେ ଚୋପା ବାହାର କରିକି ଛୋଟ ଛୋଟ ପିସ୍ କରିକି କାଟି ନେଇପାରନ୍ତି। କିନ୍ତୁ ମୁଁ ଏଠି ପ୍ରଥମେ ଚୋପା ବାହାର କରି ନେଇକି ଭଲ ଭାବରେ କ୍ଲିନ୍ କରିଦେଉଛି ଆଉ ତାପରେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ସ୍କୋୟାର ଟାଇପ୍ରେ ମୁଁ ପିସ୍ କରିଥିଲି ଆଉ ଏହାକୁ ଭଲ ଭାବରେ ପାଣିରେ ମୁଁ ଧୋଇ ନେଉଛି, କାହିଁକିନା ଉଲରେ ମାଟି ଲାଗିଥାଏ। ଏଇଟା ମାଟି ତଳେ ହେଇଥାଏ, ତେବେ ମାଟି ଆ ଦେହରେ ବହୁତ ଲାଗିଥାଏ। ତେବେ ଭଲ ଭାବରେ ଆମେ ଏହାକୁ 2-3 ଥର ଧୋଇ ନେବା। ତାପରେ ଏବେ ଦେଖନ୍ତୁ, ଆମେ ଏହାକୁ ପ୍ରେସର କୁକରରେ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୋଟେ ସ୍ପୁନ୍ ପକାଇକି ହାଇ ଫ୍ଲେମ୍ରେ ଦୁଇଟି ସିଟି ଲଗାଇ ଆଣିବା। ଏବେ ଏଠି ଉଲ ସିଝୁଥିବା ଭିତରେ ଚାଲନ୍ତୁ ଉଲ ପାଇଁ ଦୁଇଟି ଆମ୍ବୁଲକୁ ଆମେ ଗରମ ପାଣିରେ ବତୁରେଇକି ରଖିଦେବା। ଆମ୍ବୁଲ ଦେବା ନିହାତି ଆବଶ୍ୟକ। ଏହା ଉଲର ଟେଷ୍ଟକୁ ବଢ଼େଇଥାଏ ଏବଂ ଉଲ ଯେହେତୁ କୁଣ୍ଡେଇ ହୋଇଥାଏ, ସେଥିପାଇଁ ଆମ୍ବୁଲ ଦେବା ଦ୍ୱାରା ଏହା ଆଉ କୁଣ୍ଡେଇ ହୋଇନଥାଏ। ଏବେ ଦେଖନ୍ତୁ, ଉଲ ତ ମୋର ସିଟି ଲଗେଇ ଦେଲାଣି, ସିଝିଗଲାଣି। ଏବେ ଆମେ ଉଲ ପାଇଁ ବେସର ନେବା। ବେସର ମସଲାରେ ମୁଁ ଏଠି ନେଇଛି ଗୋଟେ ସ୍ପୁନ୍ ଲେଖାଏଁ ଜିରା, ସୋରିଷ, ଲଙ୍କା 3-4ଟି ଏବଂ ରସୁଣ। ଏହାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ବାଟି ନେବା। ଏବେ ଦେଖନ୍ତୁ, ଉଲ ଭଲ ଭାବରେ ମୋର ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଚୁଲାରେ କରେଇ ବସେଇବା। ସେଥିରେ ଆମେ 3 ସ୍ପୁନ୍ ସୋରିଷ ତେଲ ଦେବା। ତେଲ ଗରମ ହେଲେ ପଞ୍ଚଫୁଟଣ ପକାଇକି ଫୁଟେଇ ନେବା। ଅଳ୍ପ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ହେଙ୍ଗୁ ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଆମେ ବେସର ବଟାକୁ ଦେବା। ବେସର ବଟାକୁ ଦେଇସାରିକି ଆମେ 2ରୁ 3 ମିନିଟ୍ କଷି ନେବା। ଏହାକୁ ବେଶୀ କଷିବାନି, ନହେଲେ ବେସର ବଟା ପିତା ଲାଗିଥାଏ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେବା ଏବଂ ପୁଣି ଟିକେ ସମୟ ଏପଟ ସେପଟ କରିନେବା। ତାପରେ ଆମେ ଏଥିରେ ସିଝା ହେଇ ରହିଥିବା ଉଲକୁ ଏଡ଼୍ କରିବା ଏବଂ ଟିକେ ସମୟ ପାଇଁ କଷି ନେବା। ଏବେ ଏଥିରେ ଆମେ ବତୁରା ହେଇ ରହିଥିବା ଆମ୍ବୁଲକୁ ଦେଇକି 5 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ଆଣିବା। ଆମ୍ବୁଲକୁ ଆମେ ଯେଉଁ ବତୁରେଇକି ରଖିଥିଲେ, ତାକୁ ଟିକେ ହାତରେ ମୁଁ ଦଳି ଦେଇଛି, କାହିଁକିନା ଆର ଭଲ ଭାବରେ ଯେଉଁ ତା ଭିତରର ଖଟା ଅଂଶ ବାହାରି ଆସିବ ଏବଂ ଉଲ ବେସର ଖଟାଟା ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ଆମର ବେସର ଖଟା ପ୍ରସ୍ତୁତ ହେଇଯାଇଛି। ଏହା ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଏହା ବିଶେଷ କରିକି ଭାତ ସହିତ ହିଁ ବହୁତ ସୁଆଦିଆ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ୟୁଜଫୁଲ୍ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ଅଥେଣ୍ଟିକ୍ ଡିଶ୍ ସହିତ। ସେଥିଯାଏଁ ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।